नमस्कार। आज प्राइम डिबेट सह मु विभरंजन पुणी खोलिला सिसोर फाइल, पुणी सीबीआई आरंभ कला खोलताड़। बीजेडी विधायक देवीप्रसाद मिश्रों घर सीबीआई पहुंची, भुवनेश्वर यूनिट वन घर सिसोर बोटिंग प्रोजेक्ट को नहीं आरंभ कर खोलताड़। प्राय 4 घंटा धरी होता पचराउचरा। से महानदी घाट को नहीं सिसोर पर्यटन प्रकल्प लगी अनुमति प्रदान करते राज्य सरकार, से पर्यटन मंत्री थे देवीप्रसाद मिश्र। से ही लिंक सीबीआई घर खोलताड़ कर जमापड़ी। पूर्वरु देवी मिश्रों दुई सहयोगी को जेरा कर सारी सीबीआई। यहाँ आज वितर्क सीबीआई रिटर्न्स। तबे आलोचना को जीवा पूर्व सेतेबल मंत्री तथा वर्तमान विधायक देवीप्रसाद मिश्र आज संपूर्ण घटना और सीबीआई जिते घर रेड कर बासभवन में विभिन्न जगह रेड कर सारी परवर्त प्रतिक्रिया कौन अच्छी आसतु प्रथम शुणी ना। सका 8 मत कहले कि आम चाहू जो कागजात जान लीजा जो आम जो डंगा बोट होता है महानदी में टूरीजम डिपार्टमेंट रु से संपर्कित 13 मसीह भी केस से चली फाइल भी सीबीआई सीज कर सब डॉक्यूमेंट अच्छी तेणु आज जदि अधिका कौन रिवील करने मत भी मुझे आगु जाजे भी कर फेस भी करूशन तेणु जेहेतु मुझे कोऑपरेट कली क्या मो जीवनटा हूँ गोटे खोला बही पब्लिक लाइफ रे ओडिशा जनसाधारण जानते मो निर्वाचन मंडली बड़वा नरसिंहपुर जनसाधारण जानते मुँह तो कौन सी कथ लुचेवाक चाहे ना तेम सब जिते जहाँ परिप्रकाश कर तेरे दर्शक बंधु 2013 मसीह सीबीआई तदंत आरंभ कर इतिमध्ये अनेक समय गड़ी जाइछि अनेक वर्ष बीती जाइछि। जनमानस आम देखुचे कि चिटफंड दुर्नीति कथा चिटफंड जे माने क्षतिग्रस्त होते धीरे धीरे से सब जनमानस धीरे धीरे दूरे जाऊँ लिभि लिभि जाऊँ। समय भितर हठात आज सीबीआई रेड करवा पुराणा घटना को पुराणा कथ को पुणि थे समस्त मन में उज्जीवित करें चर्चा अनेक आरंभ हो जाए। राजनैतिक बयानबाजी आरंभ हो जाए बर्तमान जेहतु आगक उपनिर्वाचन रोचे चर्चा आरंभ हो जाए एवं सीबीआई प्रकृत में तथ्य प्रमाण धरी वर्तमान यही एक आभिमुख्य प्रतिपोषण करुच्च कि अनेक चर्चा और वितर्क यू भितर आरंभ हो जाए। आज आम प्रथम प्रसंग रखीचे और यह प्रसंग में विस्तृत भाव में आम आलोचना करवा କାହାକୁ କେତେବେଳେ ସିବିଆଇ ରେଡ୍ ହେବ, କାହା ଘରେ କେତେବେଳେ ଅସୁବିଧା ହେବ, ଏ ବାବଦରେ ତଦନ୍ତ ହେବ, ସେ ବାବଦରେ ସେ ସମୟ କହିବ ଏବଂ ଯେଉଁ ତଦନ୍ତକାରୀ ସଂସ୍ଥା କରୁଛନ୍ତି ସେମାନେ କହିବେ। ମୋ କହିବା କଥା ହେଲା ଯେତେବେଳେ ଆମେ କୌଣସି ଭ୍ରଷ୍ଟାଚାରରେ ଲିପ୍ତ ହେଉଛେ ସେତେବେଳେ ଆମେ ଜାଣି ରଖିବା ଦରକାର। ଆଜି ନହେଲେ ବି କାଲି ଯେତେବେଳେ ସାଧାରଣ ଲୋକଙ୍କର ପଇସା ଆମେ ହଡପ୍ କରୁଛେ ଆମେ ଜାଣି ରଖିବା ଦରକାର। ଆଜି ନହେଲେ ବି କାଲି आमे तार फल निश्चित भाइबा तार प्रतिकार प्रति प्रतिफलन निश्चित भाव आम जीवन में आसीबो से बाबद में मुझे सीधा सड़क मंतव्य होची जे जे जमी कर सी से भाव में तार प्रत्युत्तर भी पाइब। 2014 पर कौन तुम 60 वर्ष कौन कर चिटफंड हजार हजार लोक लक्ष लक्ष लोक बिक्री टाइम खटे हताश हो पड़ती कौन है एते स्काम है कौन है गोटे भल लोकटा देवी मिश्र जो शिक्षित लोक भद्र लोक भल विधायक भल मंत्री थे गोटे सीबीआई रेड कर बदलाम करवा बीजेडी सरकार बदलाम करवा नवीन पट्टनायक तुम बुझी पार ना। तेरे दीर्घ वर्ष पर जितेबाड़ सीबीआई पुणी थे चलचंचल हो उठी आभिमुख्य को स्पष्ट कर तथ्य प्रमाण आधार में जहाँ आलोचना करा जाउची कि सीबीआई आगक बढ़ुची यह समय राजनैतिक बयानबाजी सहित अनेक दृष्टिकोण आकलन करा प्रसंग को नहीं अधिक आलोचना करवा आम सहित वर्तमान जोड़ुछन्ति वरिष्ठ आईनजीवी सिद्धार्थ दास से भली वरिष्ठ सांबादिक रविदास आम सहित रोचान्ते। श्रीयुक्त सिद्धार्थ दास प्रथम आपंकर आलोचना आरंभ करने चाहिए दीर्घ वर्ष पर 2013 तदंत आरंभ होता और इतिमध्य अनेक समय गड़ी जाइए 2020 अकस्मात सीबीआई चढ़ाऊ गोटे अनेक प्रश्न सृष्टि करुच्ची मनरे आईनगत प्रक्रिया को देखिले सीबीआई रो प्रक्रिया को देखिले प्राथमिक भाव में आप प्रतिक्रिया कौन रहिबो आज पूरा घटनावल को नहीं। Uh,
ଶୁଣନ୍ତୁ, ପ୍ରଥମତଃ ହେଲା ଯେ ଯେତେବେଳେ ଗୋଟେ କ୍ରିମିନାଲ କେସ୍ରେ ଯିଏ ବି ଇନଭେଷ୍ଟିଗେସନ୍ ଏଜେନ୍ସି ହେଇଥାଉ, ସିବିଆଇ ହେଇଥାଉ ବା ଜେନେରାଲ ପୋଲିସ ହେଇଥାନ୍ତୁ ବା କ୍ରାଇମ୍ ବ୍ରାଞ୍ଚ ହେଇଥାନ୍ତୁ ବା ଭିଜିଲାନ୍ସ ହେଇଥାନ୍ତୁ, ବିଶେଷ କରି ଯେଉଁ ଅର୍ଥନୈତିକ ଅପରାଧ ଚିଟ୍ଫଣ୍ଡ କେସ୍, ସୁପ୍ରିମକୋର୍ଟ ମାନ୍ୟବର ସୁପ୍ରିମକୋର୍ଟ ଆସ୍ଥା ରଖିଲେ ସିବିଆଇକୁ ଏବଂ ତଦନ୍ତଭାର ମଧ୍ୟ ଦେବେ। କିନ୍ତୁ ଯେତେବେଳେ ଗୋଟେ ଅର୍ଥନୈତିକ ଅପରାଧ କଥା ଆସେ, ସେତେବେଳେ ତଦନ୍ତକାରୀ ଏଜେନ୍ସି ଡେ ୱାନ୍ରୁ ହିଁ ତାକୁ ଡେ ଟୁ ଡେ ଭାବରେ ଇନଭେଷ୍ଟିଗେସନ୍ କରିବା ଉଚିତ। କିନ୍ତୁ ଏଠି ଦେଖାଯାଉଛି ଯେ ଗୋଟେ ପିସ୍ ମିଲ୍ ହିସାବରେ କିଛି ଦିନ ଇନଭେଷ୍ଟିଗେସନ୍ କଲେ, କିଛି ଲୋକଙ୍କୁ ପଚରା ପଚାରି କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ କିଛି ଦିନ ରହିଗଲେ। ତେଣୁ ଏବଂ ଆପଣ ଯେଉଁ ଯେଉଁ ଚିଟ୍ଫଣ୍ଡ କେସ୍ରେ ପୁରାପୁରି ତଦନ୍ତଟି ଡକ୍ୟୁମେଣ୍ଟ ଉପରେ ବେସ୍ କରୁଛି, କାହିଁକିନା ଏଠି ଦେଖନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହେଉ ବା ଯେଉଁ ଅଫିସର ଯେଉଁ ଫାଇଲ୍ ହେଉ ବା ଆପଣଙ୍କର ଆକାଉଣ୍ଟ ଷ୍ଟେଟମେଣ୍ଟ ହେଉ, ଏଗୁଡ଼ିକ ଉପରେ ଡିପେଣ୍ଡ କରୁଛି। ଯଦି ସେତେବେଳେ ଶ୍ରୀଯୁକ୍ତ ମିଶ୍ର ଟୁରିଜିମ ମିନିଷ୍ଟର ଥିଲେ ଏବଂ କିଛି ଏବଂ ତାଙ୍କୁ କିଛି ଚିଟ୍ଫଣ୍ଡ ସେଠି କିଛି କାମ ନେଇଥିଲା ପର୍ଯ୍ୟଟନସ୍ଥଳ ପାଇଁ ଯାହା ବି କାମ ହେଉ, ସେ ତାର ଗୋଟେ ନିଶ୍ଚିତ ଫାଇଲ୍ ଥିବ ଏବଂ ସେ ଫାଇଲ୍ଟିକୁ କ'ଣ ଏପର୍ଯ୍ୟନ୍ତ ସିବିଆଇ ଜବତ କରିନି, ଯଦି ସେ ଫାଇଲ୍କୁ ଜବତ କରିଥାନ୍ତା ସେଠି କାହାର ନୋଟ୍ ସିଟ୍ରେ କାହାର ଦସ୍ତଖତ ଅଛି, ବିଭାଗୀୟ ମନ୍ତ୍ରୀଙ୍କର ଅଛି ବା ବିଭାଗୀୟ ସଚିବଙ୍କର ଅଛି ବା ବିଭାଗୀୟ ଉଚ୍ଚପଦସ୍ଥ କର୍ମଚାରୀ ଅଛି, ଇଏ ତ ଗୋଟେ ସିମ୍ପୁଲ କଥା। ଏଇ କଥା ପାଇଁ କ'ଣ ଲାଗିଗଲା 7-8 ବର୍ଷ, ଯେ ଯେଉଁଟାକୁ ମୁଁ ମୂଳରୁ କହୁଛି ଏଠି ଲୋକଙ୍କର ଜେରା ଏବଂ ଲୋକଙ୍କୁ ପଚରାଚରା କରିବା ଏଇଟା ବଡ଼ କଥା ନୁହେଁ। ବଡ଼ ହେଲା ସାଧାରଣତଃ ଯେତେବେଳେ ଅର୍ଥନୀତି ଦୁର୍ନୀତି ହେଇଥାଏ, ସେ ଚିଟ୍ଫଣ୍ଡ କଥା କୁହାଯାଉ, ଆପଣଙ୍କର ବଡ଼ ବଡ଼ ଦୁର୍ନୀତି ହେଉଥାଏ, ସବୁ ଡକ୍ୟୁମେଣ୍ଟ ଉପରେ ବେସ୍ କରିଥାଏ, କାହିଁକିନା ଆପଣଙ୍କର ଡକ୍ୟୁମେଣ୍ଟ ଉପରେ ହିଁ ଅର୍ଡର ହେଇଥାଏ, ଡକ୍ୟୁମେଣ୍ଟ ଉପରେ ହିଁ ଟେଣ୍ଡର ଆହ୍ୱାନ କରାଯାଇଥାଏ ବା ଟେଣ୍ଡର ଦେଇଥାଏ, ଯଦି ଆଜି କଥାକୁ ଦେଖିବା। ତେଣୁ ଏଇଟାକୁ ଯେତେବେଳେ ପ୍ରାଥମିକ ଭାବେ ଯେତେବେଳେ ସିବିଆଇ ତଦନ୍ତ ଆରମ୍ଭ କଲା, ଯେହେତୁ ଏଇଟା ଗୋଟେ ବହୁତ କୋଟି କୋଟି ଟଙ୍କାର ମାମଲା ଥିଲା, ସିବିଆଇ ପ୍ରାଥମିକ ଭାବରେ ଗୋଟେ ଟିମ୍ କରିଥାନ୍ତା, ଯେ ଗୋଟେ ଟିମ୍ ଗୋଟେ ଦିଗକୁ ଯିବ, ଯେମିତି ଟୁରିଜିମରେ ସେ କାମ ନେଇଛି ବା ନେଇଥିଲା ଚିଟ୍ଫଣ୍ଡ ନେଇଥିଲା ସିସୋର ଚିଟ୍ଫଣ୍ଡ, ତେଣୁ ସିସୋର ଚିଟ୍ଫଣ୍ଡ ଲୋକଙ୍କଠୁ ଆଣିଲା କୋଉଟା, ସେଟା ମଧ୍ୟ ଡକ୍ୟୁମେଣ୍ଟରେ ଅଛି ନା, ଲୋକ ଆସ୍ଥା ପ୍ରକଟ କଲି ଚିଟ୍ଫଣ୍ଡ। ମୋଟାମୋଟି ଭାବରେ ଆପଣ କହିବା ପାଇଁ ଚାହୁଁଛନ୍ତି କି ତଥ୍ୟ ପ୍ରମାଣ ଆଧାରରେ ଆଜି ସିବିଆଇ ରେଡ୍ କରିଛି ଏବଂ ହୁଏତ ଆଗକୁ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିପାରେ, ପରବର୍ତ୍ତୀ ସମୟରେ ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରବି ଦାସ, ପ୍ରଶ୍ନ ତ ଅନେକ ରହିଛି, କିନ୍ତୁ ପ୍ରଥମ ପ୍ରଶ୍ନ ମୋର ସିଧାସଳଖ ଆପଣଙ୍କୁ ଏହା ରହିବ କି ଆଜି ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ବା ସେତେବେଳର ମନ୍ତ୍ରୀ ଆଜି କହିଲେ ଦେବୀ ମିଶ୍ର ଯେତେବେଳେ ତାଙ୍କ ଘରେ ରେଡ୍ ହେଲା, ସେ କହିଲେ କି ଏହି ନିଷ୍ପତ୍ତି ମୋର ନଥିଲା, ସରକାରଙ୍କର ନିଷ୍ପତ୍ତି ଥିଲା, ଯେହେତୁ ମୁଁ ସେ ସମୟରେ ମନ୍ତ୍ରୀ ଥିଲି ମୁଁ ଏହାକୁ କାର୍ଯ୍ୟକାରୀ କରିଛି, ଅର୍ଥାତ୍ ସେ ନିଜ ଦେହରୁ ଧୂଳି ଝାଡ଼ିବା ପାଇଁ ଚେଷ୍ଟା କରିଛନ୍ତି, ଇଙ୍ଗିତ କାହାକୁ କରୁଛନ୍ତି? ନାଇଁ ଦେଖନ୍ତୁ, ମୁଁ ସେଇଟା ମୋତେ ଦେବୀ ମିଶ୍ର କାହିଁକି କହିଲେ ବୁଝିପାରୁନି, ସିଏ ଯେହେତୁ ମନ୍ତ୍ରୀ ଥିଲେ ଆମର ଗଭର୍ଣ୍ଣମେଣ୍ଟ କ'ଣ, ସରକାର ମାନେ କିଏ, ଆମର ଯେଉଁ ବ୍ୟବସ୍ଥାରେ ଆମ ବ୍ୟବସ୍ଥାରେ ସରକାର କହିଲେ ଦି କ୍ୟାବିନେଟ୍ ଇଜ୍ ଦି ଗଭର୍ଣ୍ଣମେଣ୍ଟ, ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି, ଅନ୍ୟାନ୍ୟ ଅଧିକାରୀଙ୍କ ଯାହା କହିଲେ ଫାଇଲ୍ ଫାଇଲ୍ ତାଙ୍କର ବି ଆସିବ, କିନ୍ତୁ ଗଭର୍ଣ୍ଣମେଣ୍ଟ କହିଲେ ହେଉଛି କ୍ୟାବିନେଟ୍, ସିଏ ଥିଲେ ମନ୍ତ୍ରୀ, ସେ ଦାୟିତ୍ୱରୁ ନିଜକୁ ସେ ମୁକ୍ତ କରିପାରେ, ସରକାରୀ ନିଷ୍ପତ୍ତି ମାନେ ତାଙ୍କରି ନିଷ୍ପତ୍ତି ବୋଲି କୁହାଯିବ, ସେଥିରେ କ'ଣ ଅଛି ସେ ନ୍ୟାଚୁରାଲି ତାଙ୍କୁ ପଚରା ହେଉଛି। କିନ୍ତୁ ମୋର ଗୋଟେ ବଡ଼ କଥା ହେଉଛି, ଆଜି ପ୍ରସଙ୍ଗ ହେଉଛି ଯେ ଦୀର୍ଘ 6 ବର୍ଷ ହେଲା ଏ ଘଟଣା ତମଜୁ ସୁପ୍ରିମକୋର୍ଟ ନିଜେ ଦେଇଥିଲେ ସିବିଆଇକି 44ଟା କମ୍ପାନୀର ଦାୟିତ୍ୱ ଦେଇଥିଲେ, ତା ଭିତରୁ ସିସୋର ଗୋଟିଏ, ଅର୍ଥତତ୍ତ୍ୱ ଗୋଟିଏ, 44ଟା କମ୍ପାନୀର ଦାୟିତ୍ୱ ନେଇଥିଲା ସିବିଆଇ। ସିବିଆଇ କିନ୍ତୁ 6 ବର୍ଷ ଭିତରେ ଆପଣ କୌଣସି ମାମଲାର କମ୍ପ୍ଲିଟ୍ ଚାର୍ଜସିଟ୍ ସେ ଦାଖଲ କରିପାରୁନି, ଏ ଘଟଣା ମୋତେ ସେଇଟା ହିଁ ସନ୍ଦେହ ଲାଗୁଛି, ସିବିଆଇର କ୍ରେଡିବିଲିଟି ଗୋଟେ କ୍ୱେଶ୍ଚିନ୍ ଆସିଯାଉଛି ଏହି ସକାଶେ ଯେ କେବଳ ରାଜନୈତିକ କାରଣରୁ ବେଳେବେଳେ ବାହାରୁଛନ୍ତି, ପୁଣି 2-3 ବର୍ଷ ଚାଲିଗଲେ କୁଆଡ଼େ। ଠିକ୍ ଏକ୍ଜାକ୍ଟଲି ଯେଉଁ କଥା ନବୀନ ପଟ୍ଟନାୟକ ମଧ୍ୟ ବାରମ୍ବାର କରୁଛନ୍ତି ଚିଟ୍ଫଣ୍ଡ ଏଥିରେ, ଯେହେତୁ ଲକ୍ଷ ଲକ୍ଷ ଲୋକଙ୍କର ଜମାକାରୀମାନେ ଅଛନ୍ତି, ଚିଫ୍ ମିନିଷ୍ଟର ମଧ୍ୟ ସେୟା କରୁଛନ୍ତି, ଦେଖନ୍ତୁ କର୍ପସ୍ ଫଣ୍ଡ ହେଇଗଲା, କମିଶନ ବସିଗଲା, ଆଫିଡେଭିଟ୍ ଦିଅ, ଏବଂ 2014 କଥା କରିଦେଲେ, 2019 ପୂର୍ବରୁ କିଛି କିଛି ଲୋକଙ୍କୁ 2,000-3,000 ଟଙ୍କା ବି ଦେଇଦେଲେ, ଲୋକ ଭାଇଲେ ଦେଉଛନ୍ତି, କିନ୍ତୁ ଯେମିତି ନିର୍ବାଚନ ସରିଗଲା ସେ କମିଶନ ବି କୁଆଡ଼େ ଚାଲିଗଲା, କେହି ପାଇନାହାନ୍ତି। ଆମେ ସେକଥାରେ ଯେତେ ଆନ୍ଦୋଳନ ଯେତେ କଥା ହେଇଛେ, ତୁମେ ଚିହ୍ନଟ କରିଦିଅ ସମିତି ତହସିଲ ଜରିଆରେ ଟଙ୍କା ଅଛି, ଏହିସବୁ ସଂସ୍ଥାମାନଙ୍କର ଟଙ୍କା ବ୍ୟାଙ୍କର ଅଛି, ଆପଣ ସିସୋର ଦେଖନ୍ତୁ, ସିସୋର ମୁଁ କାହିଁକି କହୁଛି ସିବିଆଇ ଗୋଟେ ବୁଝିବାକୁ, କେତେ ସମ୍ପତ୍ତି ତାର ସିସୋର ଥିଲା, ଗୋଟେ ଟିଭି ସଂସ୍ଥା ବି ଥିଲା, ଟେଲିଭିଜନ ସଂସ୍ଥା ବି ଥିଲା, କେତେ କୋଟି ଟଙ୍କାର ସମ୍ପତ୍ତି, ଗାଡ଼ି ମଟର, ଏ ଯେଉଁ ସିଜ୍ ହେଇଥିଲା ଗଲା କୁଆଡ଼େ, ସେ ତାର ମୂଲ୍ୟାୟନ କ'ଣ, ବର୍ତ୍ତମାନ କାହାର ପଇସା, ସିଏ ଜମାକାରୀମାନଙ୍କ ପଇସା,
ତେଣୁ ଜମାକାରୀମାନେ କିନ୍ତୁ ପାଇଲେନି। ତେଣୁ ସିବିଆଇ ଏଇ କଥା ଯେତେବେଳେ କରୁଛି, ମୋର କଥା ସିବିଆଇ ଏହା କରିବା ଫଳରେ ସିବିଆଇର ଗୋଟେ କ୍ରେଡିବିଲିଟି ହେଉଛି ଅନୁମାନ ସନ୍ଦେହ କରୁଛନ୍ତି, ଆଗକୁ ବାଇ ଇଲେକ୍ସନ୍ ହେଉଛି ବୋଲି ହେଉଛି କି? ମୋର କହୁଛି ସିବିଆଇ ଗୋଟା ଡେଫିନେଟିଭ ଭାବରେ କହୁ, ଯେଉଁ କେସ୍ର ଦାୟିତ୍ୱ ସେମାନେ ନେଇଛନ୍ତି ସେ ଏତେ ଦିନ ଭିତରେ ସେ କାର୍ଯ୍ୟକୁ ସମାପ୍ତ କରନ୍ତୁ, ଏଥିରେ ଏତିକି ଟଙ୍କା ସିଜ୍ ଯାଇଛି, ଏଇ ଲୋକମାନଙ୍କର ଅଛି, ସେମାନେ ଦଣ୍ଡ ହିଁ ପାଆନ୍ତୁ। ଏଇ ଯେଉଁମାନେ ଏଥିରେ ଅଥର ଅଛନ୍ତି, କାରଣ ଶାସକ ଦଳର ଅନେକ ଲୋକ ସେତେବେଳେ ଅଛନ୍ତି, ଆମେ ସମସ୍ତେ ଚିଟ୍ଫଣ୍ଡରେ ଘଟଣାରେ ଆମେ ଜାଣିଛେ, ଏବଂ ସେମାନଙ୍କୁ ହିଁ ଧରାଯାଉ। କିନ୍ତୁ ଏଇଥିରେ ଯେଉଁ ଜମାକାରୀମାନେ ଲକ୍ଷ ଲକ୍ଷ ଜମାକାରୀମାନେ ରହିଛି, ତାଙ୍କ ସ୍ୱାର୍ଥ ରକ୍ଷା କରିବା ଦିଗରେ ମଧ୍ୟ ସିବିଆଇ କିଛି ସହାୟତା କରୁ। ଏତିକି ଟଙ୍କା ଏତିକି ଲୋକଙ୍କର ଯେଉଁ ସଂସ୍ଥାର ସେଇ ଦାୟିତ୍ୱ ନେଇଛନ୍ତି ଅଛି, ଏବଂ ଏଇ ଜମାକାରୀମାନଙ୍କୁ ଏ ଟଙ୍କା ଦିଆଯାଉ, ସେମାନେ ମଧ୍ୟ କୋର୍ଟକୁ ଏକଥା ଜଣାଇପାରିବେ, ଏବଂ ରାଜ୍ୟ ସରକାର ମଧ୍ୟ ଏଇ ଯେଉଁ ଅର୍ଥ ଏଇ ଯେଉଁ ଜଣାଯାଉଛି ସିବିଆଇ ତାଙ୍କ କଥା କରୁଛି, ଇଡି କେ ଦାୟିତ୍ୱ ମଧ୍ୟ ବି ଗଭର୍ଣ୍ଣମେଣ୍ଟ ସୁପ୍ରିମକୋର୍ଟ ବି କହିଥିଲେ ଇଡି ଏଥିରେ ତାଙ୍କୁ ମନି ଟ୍ରେଲ୍ ଧରିବାରେ ସାହାଯ୍ୟ କରିବ, ଏମାନେ କ'ଣ କଲେ? ମୁଁ ସେହି ସାହାଯ୍ୟ ଭାବୁଛି ଯେ ସିବିଆଇ ଯେଉଁଧରମାନେ ଦେଶର ସବୁଠୁ ବଡ଼ ଇନଭେଷ୍ଟିଗେଟିଂ ଏଜେନ୍ସି, ତା ଉପରେ ସମସ୍ତଙ୍କ ଭରସା ଅଛି, ସେହି ସାହାଯ୍ୟ ସୁପ୍ରିମକୋର୍ଟ ଭରସା କରି ତାଙ୍କ ଉପରେ ଦାୟିତ୍ୱ ଦେଇଥିଲେ, କିନ୍ତୁ ତାର ନତିଜା କ'ଣ ହେଇଛି ତାର ମଧ୍ୟ ଗୋଟେ କ୍ରେଡିବିଲିଟି କ୍ୱେଶ୍ଚିନ୍ ଆସୁଛି। କିନ୍ତୁ ଦେବୀ ମିଶ୍ର ଯାହା କହିକିନି ଯେ ଖସିବାକୁ ଚାହୁଁଛନ୍ତି, ସେମିତି ଖସି ହେବନି ଆଜ୍ଞା, ସିଏ ମନ୍ତ୍ରୀ, ସିଏ ବିଭାଗ ସହିତ ଶିଶୁର ଯେଉଁ ସମ୍ପର୍କ ହେଇଛି ଭବିଷ୍ୟତରେ ମୁକ୍ତ କରିପାରିବେନି, ତା ପଚରା ହେଉଛି ଡକ୍ୟୁମେଣ୍ଟରେ କ'ଣ ଅଛି ଯେ ଦୋସରା କଥା, ତେଣୁ ତାଙ୍କୁ ପଚରା ଉଚରା କରାଯିବା ସ୍ୱାଭାବିକ। ଏବଂ ପୋଲିସ ଆଜି କରୁଛି ଡକ୍ୟୁମେଣ୍ଟ ଯାହା କରି ସିଦ୍ଧାର୍ଥ କହିଲେ, ଇଏ ଖାଲି ଡକ୍ୟୁମେଣ୍ଟରେ କଥା ନୁହେଁ, ପଚରା ଉଚରା ଡକ୍ୟୁମେଣ୍ଟ ଭିତରେ ପଚରା ଉଚରା ହିଁ ହେବ, ରାଜନୈତିକ ବୟାନବାଜି ଅଭିଯୋଗ ଆସୁଛି, କେତେବେଳେ କୁହାଯାଉଛି କି ସିବିଆଇ କେନ୍ଦ୍ର ସରକାରଙ୍କର ହାତ ବାରିଶି ସାଜିଛନ୍ତି, ଏବଂ ଏହିସବୁ ଭିତରେ ଆମେ ଦେଖୁଛେ ସମୟ ଗଡ଼ି ଗଡ଼ି ଯିବ, କୌଣସି ଏକ ନିର୍ଦ୍ଦିଷ୍ଟ ସୀମା ରହିବା ଆବଶ୍ୟକତା ନୁହେଁ କି ସିବିଆଇ ପାଇଁ? ଯଦି ବି ସିବିଆଇ ଯାଞ୍ଚ କରୁଛି ଗୋଟେ ଘଟଣାର ଏତିକି ବର୍ଷ ବା ଗୋଟେ ଡେଡ୍ଲାଇନ୍ ରହିବା କଥା କି ଏହି ସମୟ ସୀମା ଭିତରେ ସିବିଆଇ କ'ଣ ସବୁ ପ୍ରକୃତରେ ଅଗ୍ରଗତି କରିଛି, ତଦନ୍ତରେ କିଏ ଦୋଷୀ, ଗୋଟେ ସ୍ପଷ୍ଟତା ଆଣିବାର ଆବଶ୍ୟକତା ଆପଣ ନାହିଁ ମନେ କରୁନାହାନ୍ତି କି? ଏବଂ ଏହି ଘଟଣାକୁ ଦେଖିଲା ପରେ ଆପଣ କ'ଣ କହିବେ? ନାଇଁ ସେଇଟା ନାହିଁ ବୋଲି ତ ଏକଥା ହେଉଛି, ଆଇନରେ କହୁଛି ଯେ ଯେତେବେଳେ ଯେଉଁ ବ୍ୟକ୍ତି ଗିରଫ ହେଇଥିବ ଏବଂ ତାକୁ ଯେଉଁ ସେକ୍ସନ୍ ଅଫ୍ ଲରେ କୋର୍ଟକୁ ଫରାର୍ଡ଼ କରାଯାଇଥିବ, ଯଦି ସେଠି ପନିସମେଣ୍ଟ 10 ବର୍ଷ ଥିବ, ତାହେଲେ ଯଦି ତାଙ୍କୁ 60 ଦିନ ଭିତରେ ଯଦି ଚାର୍ଜସିଟ୍ ନ ଦେଉଛନ୍ତି, ତାହେଲେ ତାଙ୍କୁ ସେକ୍ସନ୍ 167+2 CRPC ଅନୁସାରେ ଜାମିନ ମିଳିଯିବ। ସେମିତି ଯେଉଁ କେସ୍ରେ 10 ବର୍ଷରୁ ଅଧିକ ପନିସମେଣ୍ଟ ଥିବ, ସେଠିରେ 120 ଦିନ ମଧ୍ୟ ଯଦି ପୋଲିସ ଚାର୍ଜସିଟ୍ ନ ଦେଇପାରିବ ବା ଇନଭେଷ୍ଟିଗେସନ୍ ଚାନ୍ସ ନେଇପାରିବ, ତାହେଲେ ତାକୁ ଛାଡ଼ିଦେବେ। ତେଣୁ କ'ଣ ତାର ଫାଇଦା ନେଇକି ଆପଣ ଦେଖିବେ, କେବଳ ସିବିଆଇ ନାହିଁ, ବର୍ତ୍ତମାନ ଜେନେରାଲ ପୋଲିସ ମଧ୍ୟ ସେ ତାକୁ ନେଉଛି। ଏଇ ଆଇନର ଯେହେତୁ ଗୋଟେ କିଛି ନାହିଁ ଲିମିଟେସନ, ସେଥିପାଇଁ ସେମାନେ କ'ଣ କରୁଛନ୍ତି ନା, ତର୍ବରିଆ ଭାବରେ ଯେଉଁଠି 10 ବର୍ଷର କମ୍ ପନିସମେଣ୍ଟ ଅଛି, ତର୍ବରିଆ ଭାବରେ ଚାର୍ଜସିଟ୍ ଦେଇକି ଇନଭେଷ୍ଟିଗେସନ୍କୁ ଓପନ୍ ରଖୁଛନ୍ତି। ଏଇ କଥାଟା ଯଦିଓ ସିଆର୍ପିସିର 167+8 ବ୍ୟବସ୍ଥା ଅଛି, କିନ୍ତୁ ଆଗେ ଆକୁ କରୁନଥିଲେ, ଆଗେ ଯେଉଁ ପୋଲିସମାନେ କରୁଥିଲେ ତଦନ୍ତ ସାରି ଦେଉଥିଲେ, କିନ୍ତୁ ଆଜି ଦେଖିବେ ଆପଣ ଛୋଟ ଅପରାଧଠୁ ଆରମ୍ଭ କରି ବଡ଼ ମାନେ ଅପରାଧ ବା ବଡ଼ ଦୁର୍ନୀତି ଯାହା ବି କୁହନ୍ତୁ ଆପଣ, ସବୁ ଦୁର୍ନୀତିରେ ଆପଣ ସିବିଆଇରେ ଯାହା ଆପଣଙ୍କର ଯେତେ ସବୁ ଇନଭେଷ୍ଟିଗେସନ୍ ହେଇଛି, ସବୁ ପ୍ରିଲିମିନାରୀ ଚାର୍ଜସିଟ୍ ଦେଇକି କେବଳ କାଳେ ଜାମିନରେ ପଳେଇବେ ବୋଲି ତାକୁ ଦିଆଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସେମାନେ ଚାର୍ଜସିଟ୍ ଦେଇନାହାନ୍ତି। ଏବଂ ମୁଁ ଏଇ ଆଜିର ଯେଉଁ ପ୍ରସଙ୍ଗକୁ ମୁଁ ଏଇ କଥା କହିବାକୁ ଚାହୁଁଛି, ଏଇ ଡକ୍ୟୁମେଣ୍ଟ କ'ଣ ତାଙ୍କ ପାଖରେ ନଥିଲା? ଏବଂ ଯେତେ ଆପଣ ସେତେବେଳେ ଯେଉଁ ଟେଣ୍ଡର ହେଇଥିଲା, ସେ ଟେଣ୍ଡର ତାକୁ ଟେଣ୍ଡର ଡକ୍ୟୁମେଣ୍ଟକୁ ଏବଂ ଯେଉଁ ଅଫିସରେ ଯେଉଁ ଫାଇଲ୍ ମେଣ୍ଟେନ୍ ହୁଏ, ମାନେ ଆପଣଙ୍କର ବିଭିନ୍ନ ପାର୍ଟିଙ୍କଠୁ ଇନଭାଇଟେସନ୍ ମଗାଯାଇଛି, ଟେଣ୍ଡର ଖୋଲାଯାଇଛି, ଲୋଏଷ୍ଟ ଟେଣ୍ଡର କିଏ ନେଇଛି, ଟେଣ୍ଡର କମିଟିର ମେମ୍ବର କିଏ ଥିଲେ, ସଚିବ କିଏ ଥିଲେ ବା କ'ଣ, ଏସବୁ ତ ଡକ୍ୟୁମେଣ୍ଟରେ ହେଇପାରିବ। ଯଦି ଡକ୍ୟୁମେଣ୍ଟ କ'ଣ କରୁଥିଲେ ଯଥେଷ୍ଟ କେବଳ ନୁହଁ, ଇଏ ଯଥେଷ୍ଟରୁ ଯଥେଷ୍ଟ ମାନେ ସେଠି ତ ସେଥିପାଇଁ କୁହାଯାଉଛି। ତେଣୁ ଆମେ ସିବିଆଇକୁ ବର୍ତ୍ତମାନ ଆମେ ବିଶ୍ୱାସ କରିପାରୁନୁ, ବିଶେଷ କରି ଚିଟ୍ଫଣ୍ଡ କେସ୍ରେ, ଯେ ଚିଟ୍ଫଣ୍ଡ କେସ୍ରେ ଆପଣ ଦେଖନ୍ତୁ, ଚିଟ୍ଫଣ୍ଡ କିଛି ଲୋକ ମରି ବି ଗଲେଣି ଆପଣଙ୍କର ଯେଉଁମାନେ ଅଭିଯୁକ୍ତ, ଏବଂ କିଛି ଲୋକଙ୍କ ମାନେ ମାନସିକ ବିସ୍ତୃତ ହେଇକି ମାନେ ସେମାନେ ବିକୃତି ହେଇକି ସେମାନେ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଛନ୍ତି, ଏବଂ କିଛି ଲୋକ ମଧ୍ୟ ବାଧ୍ୟ ହେଇକି ଦୋଷ ସ୍ୱୀକାର କରିବାକୁ ବସିଛନ୍ତି। ତେଣୁ ଆମେ କୋଉ ହିସାବରେ ଏଇ ଆମେ ଯେଉଁ ସବୁଠୁ ବଡ଼ ଏଜେନ୍ସି ଯେଉଁ କହୁଛନ୍ତି, ମୁଁ କେବେ ବି ଏହାକୁ କହୁନି ଯେ ସବୁଠୁ ବଡ଼, ଆମେ ଯେହେତୁ ଗୋଟିଏ ଲୋକଙ୍କର ବିଶ୍ୱାସ ହେଉନି, ଜେନେରାଲ ପୋଲିସଟି ଯାହା କରିବ ସିବିଆଇ ତାଠୁ ଅଧିକ କିଛି କରିପାରିବନି, କାହିଁକିନା ସିଆର୍ପିସିରେ ଯେଉଁ ବ୍ୟବସ୍ଥା ଅଛି ବା ଯାହା ଆମ ଯେଉଁ ବ୍ୟବସ୍ଥାକୁ ନେଇ ତଦନ୍ତ ହେଉଛି,
ଶୁଣନ୍ତୁ, ଆପଣଙ୍କର ସିବିଆଇ ଏଇଠୁ ଦେଖାଯାଉଛି ଯେ ସିବିଆଇ କେବଳ ଇନଭେଷ୍ଟିଗେସନ୍ କରୁଛି, ତାର ଲ ଆଣ୍ଡ ଅର୍ଡର ଡିପୁଟି ସମ୍ପର୍କ ନାହିଁ, ତାର ଜାନିଯାତ୍ରା ହେଲା ତାର ସମ୍ପର୍କ ନାହିଁ, ତଥାପି ବି ଦେଖନ୍ତୁ ଏଇ କେସ୍ରେ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଥାଏ ଏବଂ ପଛରେ କହୁଥିଲେ ଷ୍ଟାଫ୍ର ଅଧିକାର, ଏ ବ୍ୟବସ୍ଥା ମଧ୍ୟ ଅଛି। ରାଜ୍ୟ ସରକାରଙ୍କର ପୁଲିସ କର୍ମଚାରୀମାନେ ଡେପୁଟେସନ୍ରେ ସିବିଆଇକୁ ଯାଇପାରିବେ, ସେଥିପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଯଦି ନାହିଁ, ଅଫିସ୍ ନାହିଁ ବା ଅନ୍ୟାନ୍ୟ ଯାହା ଆବଶ୍ୟକ ଜିନିଷ ଦରକାର ଆପଣଙ୍କର ଚେୟାର ଟେବୁଲ ଲ୍ୟାପଟପ୍, ତାର ମଧ୍ୟ ଅଭାବ ନାହିଁ। ସବୁର ଯଦି ଅଭାବ ନାହିଁ ତାହେଲେ କାହିଁକି କାହାକୁ ସାତ ବର୍ଷ ପରେ କାହାକୁ, ଏବଂ ଏଇ ମକଦ୍ଦମା ଯାହା ଅଛି ଆଇନରେ ବ୍ୟବସ୍ଥା 2020 କ'ଣ ଆପଣଙ୍କ 2030 ମଧ୍ୟ ସରିବ କି ନାହିଁ ବି ଡାଉଟ, ଏବଂ ନ ସରିଲେ ମଧ୍ୟ କୌଣସି ପ୍ରକାର କୋର୍ଟକୁ ସେମିତି ବା ଆଇନରେ ସେମିତି ବ୍ୟବସ୍ଥା ନାହିଁ ଯେ ଯଦି ଏତେ ଦିନ ପରେ ଚାର୍ଜସିଟ୍ ନ ଦିଆଯିବେ ତାହେଲେ ମାନ୍ୟବର ଅଦାଲତ କଗ୍ନିସ ନେଇପାରିବେନି। କିନ୍ତୁ ଗୋଟେ କଥା ହେଇଛି ନା, 468 CRPCରେ କୁହାଯାଉଛି ଯେତେବେଳେ ଯୋଉଠି 3 ବର୍ଷରୁ ଯୋଉଟା ଅଧିକା ପନିସମେଣ୍ଟ ଅଛି ସେଥିପାଇଁ ଯାହା ବ୍ୟବସ୍ଥା ଅଛି ସେ ଅନୁସାରେ କୌଣସି ଆଇନର ବର୍ତ୍ତମାନ ସଂଶୋଧନ ଦରକାର ଯେ ଯଦି ଗୋଟେ ଇନଭେଷ୍ଟିଗେସନ ଏଜେନ୍ସି କେବଳ ପ୍ରିଲିମିନାରି ଚାର୍ଜସିଟ୍ ଦେଇକି ଫାଇନାଲ ଚାର୍ଜସିଟ୍ ପାଇଁ ବର୍ଷ ବର୍ଷ ଦେଇ ଯଦି ସମୟ ଗଡ଼ିବ ତାପରେ କୋର୍ଟ ସେ ଯୋଉ ଚାର୍ଜସିଟ୍ ଦେବେ ତାପରେ କଗ୍ନିସ ନେବେନି। ଯଦି କଗ୍ନିସ ନେଉନାହାନ୍ତି ତାହେଲେ ସେ କେସ୍ରେ ଚାର୍ଜସିଟ୍ର କୌଣସି ମୂଲ୍ୟ ନାହିଁ। ସେ ବ୍ୟବସ୍ଥା ଯଦି ଆସନ୍ତା ହୁଏତ ଏ ରାଜ୍ୟ ପାଇଁ ଭାରତ ବର୍ଷ ପାଇଁ ଗୋଟେ ବଡ଼ ଜିନିଷ ହୁଅନ୍ତା, ଏବଂ ଏଇ ଯୋଉ ମନମୁଖୀ କାରବାର କରୁଛନ୍ତି ସିବିଆଇ ହଉ, କ୍ରାଇମ ବ୍ରାଞ୍ଚ ହଉ, ଭିଜିଲାନ୍ସ ହଉ ବା ପୋଲିସ ହଉ, ଏ ସମସ୍ତଙ୍କର ଗୋଟେ ମଧ୍ୟ ହେଉଛି, ଏବଂ ବିଭିନ୍ନ ରାଜନୈତିକ ଦଳ ସବୁବେଳେ ଅଭିଯୋଗ କରି ଆସୁଛନ୍ତି କି ସିବିଆଇ ସର୍ବଦା କେନ୍ଦ୍ର ସରକାରଙ୍କ ହାତ ବାନ୍ଧି କାମ କରୁଛି, ଏବଂ ପ୍ରକୃତରେ ଏହି ଅଭିଯୋଗର ସତ୍ୟତା ଲୋକଙ୍କ ମନରେ ଏଇଥିପାଇଁ ଦୃଢ଼ୀଭୂତ ହେଉଛି କି ଆମେ ଦେଖୁଛେ ଏତେ ସମୟ ସୀମା ଗଡ଼ି ଗଡ଼ି ଚାଲୁଛି, କେତେବେଳେ ଉପନିର୍ବାଚନ, କେତେବେଳେ ନିର୍ବାଚନ, ଏବଂ ତା ପୂର୍ବରୁ ସିବିଆଇ ରେଡ୍ କରୁଛି। ଏହି ପ୍ରସଙ୍ଗରେ ଆଗକୁ ମଧ୍ୟ ଆମର ଆଲୋଚନା ଜାରି ରହିବ, ତେବେ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। 2013 ସିସୋର ଘଟଣାର ସିବିଆଇ ତଦନ୍ତ ଆରମ୍ଭ କରିଛି, ଏବଂ ଇତିମଧ୍ୟରେ ଆଜି ପୁଣି ଥରେ ଯେତେବେଳେ ଦେବୀ ମିଶ୍ରଙ୍କ ଘରେ ରେଡ୍ କରିଛି ସିବିଆଇ, ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବଂ ସାମ୍ପ୍ରତିକ ସମୟକୁ ନେଇ ଯେହେତୁ ଆଗକୁ ଉପନିର୍ବାଚନ ଏବଂ ଏଇଭଳି ଏକ ସମୟ ଦେଇ ଆମେ ଗତି କରୁଛେ, ଏବଂ ଏହି ସମୟରେ ଯେତେବେଳେ ସିବିଆଇ ରେଡ୍ କରୁଛି ସ୍ୱାଭାବିକ ଭାବରେ ପ୍ରଶ୍ନ ମଧ୍ୟ ଅନେକ ଉଠୁଛି। ଏହାକୁ ନେଇ ଆମେ ଆଲୋଚନା ଜାରି ରଖିଛେ। ଆମ ସହିତ ଲଗାତାର ଭାବରେ ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ ଅଛନ୍ତି, ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ରବି ଦାସ, ଆମେ ସବୁବେଳେ କହୁ ବା ଆଲୋଚନାରେ ମଧ୍ୟ ଆପଣମାନେ କୁହନ୍ତି କି କ୍ଷିପ୍ର ନ୍ୟାୟ ବା ବିଳମ୍ବିତ ନ୍ୟାୟ ପ୍ରକୃତରେ ପ୍ରକୃତ ନ୍ୟାୟ ଦେଇପାରେ ନାହିଁ, ଏବଂ ଆମେ ଦେଖୁଛେ ସମୟ ଗଡ଼ି ଗଡ଼ି ଚାଲୁଛି ଏବଂ ରାଜନୈତିକ ଫାଇଦା ହାନି କ୍ଷତି ଲାଭ ଏସବୁର କଥା ମଧ୍ୟ ସାମ୍ନାକୁ ଉଠୁଛି। ପ୍ରକୃତରେ ଏଇଭଳି କିଛି ହେଉନାହିଁ କି, ଏବଂ କଂଗ୍ରେସ ଯେଉଁଭଳି ଅଭିଯୋଗ ଆଣୁଛି? ନାଇଁ, ନିଶ୍ଚିତ ଭାବରେ ମୁଁ ଆପଣ ପ୍ରଥମରୁ କହିଲି ଏହା କରିବା ଫଳରେ ଏତେ ଦେଖନ୍ତୁ, ଏ ଘଟଣାରେ ଯେହେତୁ ଲକ୍ଷ ଲକ୍ଷ ଜମାକାରୀ ମାନେ ଅନେଇଛନ୍ତି ଏ ଘଟଣାରେ କ'ଣ ହେଉଛି, ସେଥିରେ ସିବିଆଇ ଭଳିଆ ସଂସ୍ଥାର ତା'ର କ୍ରେଡ଼ିବିଲିଟିରେ ମଧ୍ୟ ଆଞ୍ଚ ଆସୁଛି। ମାନେ ସାଧାରଣ ଲୋକ ଆଗରୁ ଜାଣିଥିଲେ ହୁଏତ, କିନ୍ତୁ ଦେଖନ୍ତୁ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଜାଣୁଛନ୍ତି ସିବିଆଇ ଭଳିଆ ସଂସ୍ଥା। ମୁଁ କାହିଁକି କହୁଛି, ସିଦ୍ଧାର୍ଥ ବାବୁ ଗୋଟିଏ କଥା ବୋଧେ ଭୁଲି ଯାଉଛନ୍ତି, ଏଇ ଘଟଣା ଯେତେବେଳେ ଓଡ଼ିଶାରେ ପ୍ରଥମେ ଏହି ଘଟଣା ହେଲା, ଆକ୍ଚୁଆଲି କ୍ରାଇମ୍ ବ୍ରାଞ୍ଚ ଏହାର କରୁଥିଲା, କିନ୍ତୁ ଓଡ଼ିଶାରୁ ଲୋକ ଗଲେ ସୁପ୍ରିମକୋର୍ଟକୁ ଯେ କ୍ରାଇମ୍ ବ୍ରାଞ୍ଚ କାହିଁକି ନା ଏଇସବୁ ସଂସ୍ଥାରେ, ଚିଟ୍ଫଣ୍ଡ ସଂସ୍ଥାରେ ଶାସକ ଦଳ ଅନେକ ମନ୍ତ୍ରୀ ବିଧାୟକ ସମ୍ପୃକ୍ତ, ଏଇଟା ସିଧାସଳଖ ଅଭିଯୋଗ ହେଲା, ଫଟୋଇ ବାର୍ତ୍ତା ବିଭିନ୍ନ କଥା ଆପଣ ଦେଖିଥିବେ। ତେଣୁ ଲୋକ ଗଲେ ସୁପ୍ରିମକୋର୍ଟକୁ, ସୁପ୍ରିମକୋର୍ଟ ଯେତେବେଳେ ଗଲେ ସୁପ୍ରିମକୋର୍ଟ ସେତେବେଳେ ପଶ୍ଚିମବଙ୍ଗ କେସ୍ ମଧ୍ୟ ଯାଇଥିଲା, ସୁପ୍ରିମକୋର୍ଟ ନିର୍ଦ୍ଧାରଣ କଲେ ଯେଉଁ ସବୁ ଇଏ କେସ୍ ଗୁଡ଼ିକ ଯେମିତି ସିସୋର ଗୋଟିଏ ଅର୍ଥତତା ଯାହାର 500 କୋଟି ଟଙ୍କାରୁ ଅଧିକ କାରବାର ଏବଂ ମଲ୍ଟି ଷ୍ଟେଟ୍ରେ କାରବାର କରିଛନ୍ତି, ଏକାଧିକ ରାଜ୍ୟରେ କାରବାର କରିଛନ୍ତି, ସେହିସବୁ ମାମଲା ଗୁଡ଼ିକ ସେ ପଠାଇଦେଲେ ସିବିଆଇକି, କାହିଁକିନା ରାଜ୍ୟ କ୍ରାଇମ୍ରେ ତା'ର ତଦନ୍ତ କରିବା ଠିକ୍ ହେବନି, କାରଣ ଏଇଟା ମଲ୍ଟି ଷ୍ଟେଟ୍ କାରବାର ଅଧ ଅଛି। ସେ କ୍ରମରେ ସିସୋର କ୍ରାଇମ୍ ବ୍ରାଞ୍ଚ କରୁଥିଲା, କିନ୍ତୁ ସିସୋର ଚାଲିଗଲା ସିବିଆଇ ହାତକୁ, କାହିଁକି ସିବିଆଇକି? ଆପଣ ଯେତେ ଯାହା କହିଲେ ସିଦ୍ଧାର୍ଥ ବାବୁ କୁହନ୍ତୁ, ଆଣନ୍ତୁ ସିଧା ବର୍ତ୍ତମାନ ଭାରତବର୍ଷରେ ଯେତେବେଳେ ଯେଉଁଠି ଗୋଟେ ଘଟଣାରେ କ୍ରିଟିକାଲ ଅବସ୍ଥା ହୁଏ, ସେହି ପୋଲିସ ଏଡ଼ିକା ପୋଲିସ ଯାହା ସେହି ପୋଲିସ ସେହି କ୍ରିମିନାଲ ଲର୍ କରିକି, ସିବିଆଇ ଗୋଟେ ଦେଶର ବଡ଼ ଇନଭେଷ୍ଟିଗେଟିଂ ଏଜେନ୍ସି ଅନ୍ ମ୍ୟାଟର୍ସ ଅଫ୍ କରପ୍ସନ୍ ଆଉ କ୍ରାଇମ୍ ଉପରେ ସିଏ ଧରି ନିଆହେଇଛି, ଯେମିତି ସୁଶାନ୍ତ ସିଂ ରାଜପୁତ କେସ୍ରେ ଅଲ୍ଟିମେଟଲି ବମ୍ବେ ପୋଲିସ କରୁଥିଲା କିନ୍ତୁ ସେଇଟା ଗଲା। ତେଣୁ ଆମେ ସିବିଆଇକି ସେହି ହିସାବରେ ଧରିକି ସୁପ୍ରିମକୋର୍ଟ ସେହି ହିସାବରେ ଦେଲେ
ଏବଂ ପଚାରିଲେ ସିବିଆଇ କି ତୁମେ ଦାୟିତ୍ୱ ନେଇପାରିବୁ, ସିବିଆଇ କହିଲା ଦାୟିତ୍ୱ ନେଇପାରିବେ, ତେଣୁ ଗଲା ସିବିଆଇ ହାତକୁ। କିନ୍ତୁ ସିବିଆଇ ଯେଭଳି ଭାବରେ ଆଚରଣ କରିଛି, ଆପଣ ଦେଖନ୍ତୁ, ସିବିଆଇ ଯଦି ଚାହିଁଥାନ୍ତା ଯେ ଏହିସବୁ ମାମଲାର ତଦନ୍ତ କରି ନା ମାନେ ଲୋକମାନଙ୍କୁ ଚାର୍ଜସିଟ୍ ଲୋକମାନଙ୍କୁ ଯେଉଁମାନେ ଚାର୍ଜସିଟ୍ କରିପାରିଥାନ୍ତା, ଏବଂ ଏଥିରେ କେତେ ଲୋକ ଅଛି, ମୁଁ ସବୁଠୁ ବଡ଼ କଥା ହେଉଛି, ତାଙ୍କୁ କୁହାଯାଇଥିଲା ମଧ୍ୟ ବି ମନି ଲଣ୍ଡରିଂ ସାହାଯ୍ୟ କରିବା ପାଇଁ ଇଡି ମଧ୍ୟ ସହାୟତା କରିବ, ଇଡି ମଧ୍ୟ ଆସିଥିଲା, କେତେ ଟଙ୍କା କେଉଁଠି ଅଛି କାହାର, ଏଇ ଯେଉଁ ବଡ଼ ବଡ଼ ସଂସ୍ଥାର ଆଜ୍ଞା ବହୁତ ବହୁତ ଅର୍ଥ ରହିଯାଇଥିଲା, ବ୍ୟାଙ୍କରେ ରହିଥିଲା, କଳକାରଖାନାରେ ରହିଥିଲା। ଖାଲି ଆପଣ ମହାନଦୀ କଥା ନୁହନ୍ତୁ, ଶ୍ରୀଶ୍ୱର ହାତରେ ଅନ୍ୟ ବ୍ୟବସାୟ ମଧ୍ୟ ଥିଲା, ଏଠି ଗ୍ରୀଷ୍ମରମଣ ଯେଉଁ ଅଛି, ଟୁରିଜିମ୍ ଡିପାର୍ଟମେଣ୍ଟ ବହୁତ ଗୁଡ଼ା କାମ କରୁଥିଲେ, ହେଲ୍ଥ ଡିପାର୍ଟମେଣ୍ଟରୁ ହସ୍ପିଟାଲ ସବୁ ନେଇଥିଲେ, ସେତେବେଳେ ହେଲ୍ଥ ଡିପାର୍ଟମେଣ୍ଟରୁ ହସ୍ପିଟାଲ ବି ନେଇଥିଲେ ଶ୍ରୀଶ୍ୱର, ଅର୍ଥତତ୍ତ୍ୱ ସେଇଭଳି ଭାବରେ ମାନେ ଏଇ ଯେଉଁମାନେ ଯେଉଁ କାରବାର କରିଛନ୍ତି, ଯେଉଁମାନଙ୍କ ସହିତ କରିଛନ୍ତି, ତାର ତଦନ୍ତ କରିବା କଥା, କ'ଣ ସମୟ ଏତେ ସମୟ ଲାଗିବ, କେବେ ଲାଗିବନି। ଏବଂ ଯେଉଁଟା ସରକାରୀ ଥେରେ ଯେଉଁ କାମ ହେଇଛି ସେଇଟା ତ ବାହାର କରିବା ଅତି ସହଜ, ଇଏ ସବୁଥିରେ ଅଧା ଚାର୍ଜସିଟ୍ ଦେଇକି, ଏ ସବୁ କେସ୍ରେ ଅଧା ଚାର୍ଜସିଟ୍ ଦେଇକି ସିବିଆଇ ଝୁଲେଇକି ରଖିଛି, କାହିଁକି ଝୁଲେଇକି ରଖିଛି, ଏବଂ ସବୁବେଳେ ଗୋଟା ଆସିକି ହଠାତ୍ ଜଣେ ଜଣଙ୍କୁ ହେଇଯିବ, ନହେଲେ ଆକୁ ନେଇଯିବା, ତାକୁ ପଚାରିଦେବା, ସେଥିରେ କ'ଣ ହେଉଛି, କିଛି ଦିନ ପାଇଁ ସେଟା ଆଲୋଚନା ସୃଷ୍ଟି କରିପାରେ, କିନ୍ତୁ ଆଦ୍ୱାରା ନା ଏ ସଂସ୍ଥାର ରାଜ୍ୟର ଫାଇଦା ହେଉଛି, ଜମାକାରୀମାନଙ୍କର ଫାଇଦା ହେଉଛି, ବା ଏ ସଂସ୍ଥାର କ୍ରେଡିବିଲିଟି ବି ବଢ଼ୁଛି, କିଛି ହେଉନି। ତ ସେଥିପାଇଁ ଫାଇଦା କାହାର, ତାକୁ ନେଇ ଅନେକ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି। ମୁଁ ପୁଣି ଥରେ ଫେରିବି ଶ୍ରୀଯୁକ୍ତ ରବିଦାସ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ପ୍ରକୃତରେ ସେ ସିବିଆଇ ତଦନ୍ତ କରୁ, କ୍ରାଇମବ୍ରାଞ୍ଚ କରୁ, ପୋଲିସ କରୁ, ବା ଯେକୌଣସି ଉଚ୍ଚସ୍ତରୀୟ ତଦନ୍ତ ହଉ, ଗୋଟିଏ କଥା ସ୍ପଷ୍ଟ, ଉଦ୍ଦେଶ୍ୟ ହେଉଛି ଯେଉଁ କ୍ଷତିଗ୍ରସ୍ତ ବା ଜମାକାରୀ ଯେମାନେ ଅଛନ୍ତି ସେମାନେ ଟଙ୍କା କେବେ ଫେରିପାଇବେ। ଏବଂ ଇତିମଧ୍ୟରେ ସମୟ ଗଡ଼ୁଛି, ରାଜନୈତିକ ବୟାନବାଜି ରୁଟି ସେକା ଯାଉଛି, ଫାଇଦା କଥା ଆଲୋଚନା କରାଯାଉଛି, କିନ୍ତୁ କ୍ଷତିଗ୍ରସ୍ତ ଟଙ୍କା ଫେରି ପାଉନାହାନ୍ତି। ସିଧାସଳଖ ପ୍ରଶ୍ନ ହେବ, ପ୍ରକୃତରେ ନ୍ୟାୟିକ ବ୍ୟବସ୍ଥାରେ ଯେମାନେ କ୍ଷତିଗ୍ରସ୍ତ ଅଛନ୍ତି ସେମାନେ ଟଙ୍କା ଫେରି ପାଇବେ ତ, ଯଦି ପାଇବେ କେବେ ପାଇବେ? ଶୁଣନ୍ତୁ, ଯେଉଁ କ୍ଷତିଗ୍ରସ୍ତ ଲୋକ ଟଙ୍କା ପାଇବେ ସେଠାରେ କୋର୍ଟରେ କୌଣସି ଅର୍ଡର ହୁଏତ ହେଇଥିଲେ, ସେ ଅର୍ଡରରେ ସେଇ ପ୍ରକାର କ୍ଷତି ମିଳିପାରିବନି। ଶୁଣନ୍ତୁ, ଆପଣଙ୍କର ଏଇ ଯେଉଁ ଯେତେଟି କେସ୍ ହେଇଛି, ଶିଶୋର କୁହନ୍ତୁ ବା ଆପଣଙ୍କ ଅନ୍ୟାନ୍ୟ କଥା କହନ୍ତୁ, ସେଠି କେବଳ ଦଣ୍ଡର ବ୍ୟବସ୍ଥା ଅଛି, ଏବଂ ହୁଏତ ମାନ୍ୟବର ଅଦାଲତ କମ୍ପେନ୍ସେସନ ଆକାରରେ କିଛି ଫାଇନ୍ ଇମ୍ପୋଜ୍ କରିବେ, କିନ୍ତୁ ସେ ଫାଇନ୍କୁ ନେଇକି ଫେର କେଉଁ ଲୋକ ପାଇବେ ସେ ବି ଗୋଟେ କଥା, ଯେଉଁଟାକି ରଭାଇ ବି କହୁଥିଲେ ଯେ ଏପର୍ଯ୍ୟନ୍ତ ମଧ୍ୟ ଚିହ୍ନଟ ହେଇପାରିଲାଣି। ତେଣୁ ଏ ବିଚାର ପ୍ରକ୍ରିୟାରେ ଆଉ କ୍ଷତିଗ୍ରସ୍ତ ଲୋକଙ୍କୁ ଟଙ୍କା ଦେବା, ସେଟା ପୁରା ଗୋଟେ ଦୁଇଟା ପାରାଲାଲ ଲାଇନ୍। ଏଥିରେ କେବଳ ଅଭିଯୁକ୍ତମାନଙ୍କୁ ଯଦି ଦଣ୍ଡ ହୁଏ ସେମାନଙ୍କୁ ଦଣ୍ଡ ହେବ, ଏବଂ ସେମାନେ ସେଇ ପ୍ରକ୍ରିୟାକୁ ମଧ୍ୟ ସେମାନେ ଅପିଲ୍ କରିବେ, ପୁନର୍ବାର ସେ ଦଣ୍ଡରେ ମଧ୍ୟ ସ୍ଥଗତି ହେବ, ତାପରେ ହାଇକୋର୍ଟରୁ ସୁପ୍ରିମକୋର୍ଟ। ତେଣୁ ଦଣ୍ଡ ହେଲା ପରେ ଯେ ତାଙ୍କୁ ସେ ପଇସା ଫେରିପାଇବେ ସେଇଟା ଠିକ୍ ନୁହଁ, କାହିଁକି ଆପଣଙ୍କ ଯଦି ଟଙ୍କା ବର୍ତ୍ତମାନ ଯଦି ସରକାର ଦେବାକୁ ଚାହୁଁଛନ୍ତି, ଯେଉଁଟା ରଭାଇ ଆରମ୍ଭ କରିଥିଲେ, ଦିଅନ୍ତୁ, ଏବଂ ଯେତେବେଳେ ଅଣ୍ଡରଟେକିଂ ମଧ୍ୟ ସେମାନେ ନେଇପାରିବେ, ଯେତେବେଳେ ଏ ଟଙ୍କା ଯେତେବେଳେ ଆସିବ ଯେଉଁଠି ସେମାନେ ଚିଟ୍ଫଣ୍ଡ ଇନଭେଷ୍ଟ କରିଛନ୍ତି ଏବଂ ସେ ଟଙ୍କା ପାଇବେ, ସେମାନେ ତାକୁ ଫେରେଇ ଆଣିବେ, ଖାଲି ଗୋଟିଏ ଆପଣଙ୍କ ଅଣ୍ଡରଟେକିଂ ହେଲେ କାମ ଚଳିବ। କିନ୍ତୁ ଏ ମକଦ୍ଦମା ସରିଲେ ଏବଂ ମକଦ୍ଦମାର ରେଜଲ୍ଟ ଉପରେ ବା ଜଜ୍ମେଣ୍ଟ ଉପରେ ବା ରାୟ ଉପରେ ଭିତ୍ତି କରି ଟଙ୍କା ଦେବେ, ଇଏ କଥାକୁ ଆପଣ ଭୁଲି ଯାଆନ୍ତୁ। ସେତେବେଳେ ଏ ସରକାର ପରେ ଆଉ ଗୋଟେ ସରକାର ଆସିଥିବ, ବା କୌଣସି ପ୍ରକାର ମାନେ ଆପଣଙ୍କ ଯେଉଁ କମ୍ପେନ୍ସେସନ ଆମାଉଣ୍ଟ କୋର୍ଟ ଦେଇପାରେ ଫାଇନ୍ ଆକାରରେ, ଆଜିକାଲି ଯେଉଁ କଥା ଗୋଟେ ଭିକ୍ଟିମ୍ କମ୍ପେନ୍ସେସନ କଥା କୁହାଯାଉଛି, ଏବଂ ବେଳେବେଳେ ମଧ୍ୟ କୋର୍ଟରେ ଫାଇନ୍ ଦେବାର ବ୍ୟବସ୍ଥା ଅଛି, କିନ୍ତୁ ସେ ଫାଇନ୍ର ପଇସା ଯାହା ହେବ ସେତେବେଳେ ଯଦି ଆମେ କ୍ଷତିଗ୍ରସ୍ତଙ୍କୁ ଦେବା, ସେମାନେ ଗୋଟେ ଟଙ୍କା 50 ଟଙ୍କା କି 100 ଟଙ୍କା ଏଇ ଅନୁପାତରେ ପାଇବେ, ଆଉ ବେଶୀ ପାଇପାରିବେନି। କିନ୍ତୁ କଥା ଆମେ ସେଇଥିପାଇଁ କହୁଛୁ, ଯଦି ଗୋଟେ ଆର ନ୍ୟାୟିକ ପ୍ରକ୍ରିୟା ସରିଯାଆନ୍ତା, ହୁଏତ ଆମେ ଦେଖିପାରନ୍ତେ ଯେ ସରକାରଙ୍କ ପାଖରେ ଗୋଟେ ବିକଳ୍ପ ଥାଆନ୍ତା, ଯେଉଁ କର୍ପସ୍ ଫଣ୍ଡ ଥିଲା ତାକୁ ମଧ୍ୟ ସେମାନେ ଦେଇଥାନ୍ତେ, ଏବଂ ସରକାର ଗୋଟେ ଯେହେତୁ ଗୋଟେ ମାନେ ଗୋଟେ ଆମେ କହିପାରିବା ରାଷ୍ଟ୍ର ମଙ୍ଗଳ ରାଜ୍ୟ ଏଇଟା, ଏବଂ ଗୋଟେ ଗଣତନ୍ତ୍ର ଦେଶ, ଏଠି ସରକାରଙ୍କର ବହୁତ ଦାୟିତ୍ୱ ରହୁଛି କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ, ତାଙ୍କର କିଛି ମାତ୍ରାରେ ଭରଣା କରନ୍ତୁ। ହୁଏତ ଯେଉଁମାନେ ଯେଉଁଟାକୁ ବିଶେଷ କରି କୁହାଯାଇଥିଲା ଯେ ସ୍ମଲ୍ ଇନଭେଷ୍ଟମେଣ୍ଟ ବା ଇନଭେଷ୍ଟରମାନଙ୍କୁ ଦିଆଯାଉ, କିନ୍ତୁ ଆମେ ଆଜି ଦେବୀ ମିଶ୍ରଙ୍କ ଘରେ ଗଲେ, କାଲି ଆସିକି ମୁଖ୍ୟମନ୍ତ୍ରୀଙ୍କ ଘରେ, କାଲି ଆଜି ଆଉ କେଉଁ ବିଧାୟକ ଘରେ ବସିଲେ, ଇଏ କେବଳ ଆଇୱାସ୍। ଆପଣ ଦେଖନ୍ତୁ, ଘରକୁ ଯାଉଛନ୍ତି, ସେ ଡକ୍ୟୁମେଣ୍ଟ ଆଜି ଥିବ, ସେ ଡକ୍ୟୁମେଣ୍ଟ ସେ ଦପ୍ତରରେ ଥିବ, ନା ସେ ଡକ୍ୟୁମେଣ୍ଟ ଆଜି ଟିଡିସିରେ ଥିବ, ନା ଆଜି ସେଇଟା ଟୁରିଜିମ୍ ଡିପାର୍ଟମେଣ୍ଟ ଥିବ, ଇଏ ଗୋଟିଏ କେବଳ ଆପଣଙ୍କର ସ୍ୱସ୍ଥ ଭାବେ
ଅନୁମାନ କରିହେବ ଗୋଟେ ସାଧାରଣ ଲୋକଟି ମଧ୍ୟ ବୁଝିପାରିବ, ଜଣେ ଆଇନ କଥା ଛାଡି ଦିଅନ୍ତୁ, ଯେ ଗୋଟେ ଲୋକ କଣ ତାର ମୁଣ୍ଡ ତଳେ ରଖିଥିବ ଡକ୍ୟୁମେଣ୍ଟ ଗୁଡା, ସେ ତ ଆପଣ ଯଦି ଦେଖିଲେ ଯେ ସମ୍ପୃକ୍ତି ଅଛି ମନ୍ତ୍ରୀଙ୍କର, ତାଙ୍କ ଗିରଫ କଣ ଉପରେ କଣ ଅସୁବିଧା ଅଛି? କିଛି ତ ଗିରଫ କରିବାର ଅସୁବିଧା ନାହିଁ, ତେଣୁ ଆପଣଙ୍କର ଯଦି ଆପଣ ଦେଖିଲେ କି ଆପଣ କଣ ଜେରା କରିବେ, କଣ ଆପଣ ଆପଣଙ୍କର ଯେଉଁ କୁହାଯାଉଛି ଜେରା ହେବ, ଆପଣ ତ ଡକ୍ୟୁମେଣ୍ଟ କନଫର୍ମ କରିବେ ଯେ ଏ ଡକ୍ୟୁମେଣ୍ଟରେ ଆପଣଙ୍କର ସମ୍ମତି ଥିଲା କି ନାହିଁ, ଏବଂ ଆପଣ କାହିଁକି ଏଥିରେ ଏତେ ବିଡ଼ର ଥିଲେ, ଆପଣ ଆକୁ କାହିଁକି ଅନୁକମ୍ପା ଦେଖେଇଲେ, ଏବଂ ଆପଣଙ୍କ ଯେତେବେଳେ ଆପଣ ସଚିବ ଯେତେବେଳେ ଆକୁ ଗ୍ରାଣ୍ଟ ଇଏ କଲେ ଅନୁମତି ଦେଲେ, ଆପଣ ତାକୁ କାହିଁକି ମନା କଲେ, ଦେଖିବେ କୌଣସି କନ୍ସିକ୍ୱେନ୍ସ ଅଛି କି ନାହିଁ। ସମ୍ପୃକ୍ତିଟା ସବୁବେଳେ ଡାଇରେକ୍ଟଲି ନଥାଏ, ଯଦି ମନ୍ତ୍ରୀଙ୍କର ଦସ୍ତଖତ ନଥାଏ ମଧ୍ୟ ମନ୍ତ୍ରୀ ଅଟକ ହୋଇ ରହିପାରିବେ, କାହିଁକି ନା ଯଦି ଦେଖାଯାଏ ଯେ ଅଭିଡେନ୍ସ ଆସେ ଯେ ଏଇଟାକୁ ନୂଆ ମନ୍ତ୍ରୀଙ୍କର ଦସ୍ତଖତ ନଥିଲେ ମଧ୍ୟ ଇଏ ଗୋଟେ ମନ୍ତ୍ରୀଙ୍କର ଗୋଟେ ଅନୁକମ୍ପା ଥିଲା, ମୁଁ ଜାଣିନି କଣ ମନ୍ତ୍ରୀ କରିଛନ୍ତି। କ୍ଷତିଗ୍ରସ୍ତ ଥିଲେ ସେ ସମୟର ବା କ୍ଷତିଗ୍ରସ୍ତ ଯେଉଁମାନେ ଅଛନ୍ତି ସେମାନେ ଆଜି ମଧ୍ୟ ଆଶାବାଦୀ କି ତାଙ୍କ ପେଟରୁ କାଟି ଯେଉଁ ଟଙ୍କା ସଞ୍ଚିଥିଲେ କମ୍ସେ କମ୍ ସେ ଟଙ୍କା ଫେରି ପାଇବେ, ଏବଂ ବୋଧେ ଆଜି ସିବିଆଇ ରେଡ୍ ପରେ ତାଙ୍କ ମନରେ ଆଶା ପୁଣି ଥରେ ଉଜ୍ଜୀବିତ ହୋଇଥିବ, ଏବଂ ଶେଷରେ ଆମେ ଏଇ ଆଶା ଏବଂ ବିଶ୍ୱାସ କରିବା ସେ କେନ୍ଦ୍ର ହୁଅନ୍ତୁ ରାଜ୍ୟ ହୁଅନ୍ତୁ ବା ଯେକୌଣସି ସଂସ୍ଥା ତଦନ୍ତ କରୁ, କମ୍ସେ କମ୍ କ୍ଷତିଗ୍ରସ୍ତ ନିଜର ଟଙ୍କା ଫେରି ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଏବଂ ରବି ଦାସ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମର ପ୍ରଥମ ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।